ଋଷି କହିଲେ, ହେ ସର୍ବଶ୍ରେଷ୍ଠ ସୂତ, ବନ୍ଧନ ଓ ମୋକ୍ଷର ସ୍ୱରୂପ କ'ଣ ତାହା ଆମକୁ କୁହନ୍ତୁ। ସୂତ କହିଲେ, ମହର୍ଷିଗଣ, ମୁଁ ବନ୍ଧନ ଓ ମୋକ୍ଷର ସ୍ୱରୂପ ତଥା ମୋକ୍ଷର ଉପାୟ ବିଷୟରେ ବର୍ଣ୍ଣନା କରୁଛି। ଆଦରପୂର୍ବକ ଶୁଣ। ଯେଉଁ ଜୀବ ପ୍ରକୃତାଦି 8 ପ୍ରକାର ବନ୍ଧନରେ ବାନ୍ଧି ହୋଇ ରହିଥାଏ, ସେ ବଦ୍ଧ ବୋଲାଏ ଏବଂ ଯିଏ ଏ ଅଷ୍ଟବନ୍ଧନରୁ ମୁକ୍ତ, ସେ ମୁକ୍ତ ବୋଲାଏ। ପ୍ରକୃତିର ପ୍ରବୃତ୍ତିକୁ ବଣରେ ରଖିବା, ପ୍ରକୃତିର ପ୍ରବୃତ୍ତିକୁ ବଶରେ ରଖିବା ହେଉଛି ମୋକ୍ଷ। ବନ୍ଧନ ଆଗନ୍ତୁକ ଓ ମୋକ୍ଷ ହେଉଛି ସ୍ୱତଃସିଦ୍ଧ। ବଦ୍ଧଜୀବ ବନ୍ଧନରୁ ମୁକ୍ତ ହୋଇଗଲେ ତାହାକୁ ମୁକ୍ତ ଜୀବ କୁହାଯାଏ। ପ୍ରକୃତି, ବୁଦ୍ଧି, ତ୍ରିଗୁଣାତ୍ମକ ଅହଙ୍କାର ଓ ପାଞ୍ଚତନ୍ତ୍ରାନ୍ତ ଏଗୁଡ଼ିକ ଜ୍ଞାନୀ ପୁରୁଷ ପ୍ରକୃତାଦଷ୍ଟିକା ବୋଲି କହିଥାନ୍ତି। ଏହି 8 ତତ୍ତ୍ୱର ସମୂହରୁ ଦେହର ଉତ୍ପତ୍ତି ହୋଇଛି। ଦେହରୁ କର୍ମ ଉତ୍ପନ୍ନ ହୁଏ ଓ ପୁଣି ସେଥିରୁ ନୂତନ ଦେହର ଉତ୍ପତ୍ତି ହୁଏ। ଏହି ରୂପେ ବାରମ୍ବାର ଜନ୍ମ ଓ କର୍ମ ହେଉଥାଏ। ଶରୀର ସ୍ଥୂଳ, ସୂକ୍ଷ୍ମ ଓ କାରଣ ଭେଦରେ 3 ପ୍ରକାର। କୁହାଯାଇଛି ଯେ ସ୍ଥୂଳ ଶରୀର ବ୍ୟାପାର କରାଇଥାଏ, ସୂକ୍ଷ୍ମ ଶରୀର ଇନ୍ଦ୍ରିୟ ଭୋଗ ପ୍ରଦାନ କରିଥାଏ ଏବଂ କାରଣ ଶରୀର ଆତ୍ମନନ୍ଦର ଅନୁଭବ କରାଇଥାଏ। ଜୀବକୁ ତାହାର ପ୍ରାରବ୍ଧ କର୍ମ ଅନୁସାରେ ସୁଖ ଓ ଦୁଃଖ ମିଳେ। ସେ ଆପଣା ପୁଣ୍ୟ କର୍ମର ଫଳସ୍ୱରୂପ ସୁଖ ଓ ପାପକର୍ମର ଫଳସ୍ୱରୂପ ଦୁଃଖ ଭୋଗ କରେ। କର୍ମପାଶରେ ଆବଦ୍ଧ ଜୀବକୁ ତାର ତ୍ରିବିଧ ଶରୀରରେ ହେଉଥିବା ଶୁଭାଶୁଭି କର୍ମ ହେତୁ ସର୍ବଦା ଚକ୍ର ପରି ବାରମ୍ବାର ଘୂରିବାକୁ ପଡ଼ିଥାଏ। ଏହି ଚକ୍ରାକାର ଭ୍ରମଣର ନିବୃତ୍ତି ପାଇଁ ଚକ୍ରକର୍ତ୍ତାଙ୍କ ସ୍ତମ୍ଭନ ଓ ଆରାଧନା କରିବା ଆବଶ୍ୟକ। ପ୍ରକୃତି ଆଦି ଯେଉଁ 8 ପ୍ରକାର ପାଶ ରହିଛି, ତାହାର ସମୂହ ହିଁ ମହାଚକ୍ର ଏବଂ ଯେ ପ୍ରକୃତିର ଅତୀତ, ସେ ହେଉଛନ୍ତି ପରମାତ୍ମା ଶିବ। ଭଗବାନ ମହେଶ୍ୱର ହିଁ ପ୍ରକୃତି ଆଦି ମହାଚକ୍ରର କର୍ତ୍ତା, କାରଣ ସେ ପ୍ରକୃତିରୁ ଊର୍ଦ୍ଧ୍ୱରେ। ଯେପରି ବକାୟନ ନାମକ ବୃକ୍ଷର ମଲା ପାଣିକୁ ପିଇଥାଏ ଏବଂ ବାନ୍ତି କରିଥାଏ, ସେହିପରି ଶିବ ପ୍ରକୃତି ଆଦିକୁ ନିଜ ବଶରେ ରଖି ସମସ୍ତଙ୍କ ଉପରେ ଶାସନ କରିଥାନ୍ତି। ସେ ସମସ୍ତଙ୍କ ବଶରେ ରଖିଥିବାରୁ ତାଙ୍କୁ ଶିବ କୁହାଯାଏ। ଶିବ ହିଁ ସର୍ବଜ୍ଞ, ପରିପୂର୍ଣ୍ଣ ଓ ନିଃସ୍ପୃହ। ସର୍ବଜ୍ଞତା, ତୃପ୍ତି, ଅନାଦିବୋଧ, ସ୍ୱତନ୍ତ୍ରତା, ନିତ୍ୟ ଅତୁଲ୍ୟ ଶକ୍ତିରେ ସଂଯୁକ୍ତ ରହିବା ଓ ନିଜ ଭିତରେ ଅନନ୍ତ ଶକ୍ତିକୁ ଧାରଣ କରିବା। ମହେଶ୍ୱରଙ୍କ ଏହି 6 ପ୍ରକାର ମାନସିକ ଐଶ୍ୱର୍ଯ୍ୟକୁ କେବଳ ବେଦ ଜାଣନ୍ତି। ତେଣୁ ଶିବଙ୍କ ଅନୁଗ୍ରହରେ ହିଁ ପ୍ରକୃତି ଆଦି 8 ତତ୍ତ୍ୱକୁ ବଶ କରାଯାଇପାରେ। ଭଗବାନ ଶିବଙ୍କ କୃପାପ୍ରସାଦ ଲାଭ କରିବା ନିମନ୍ତେ ହିଁ ତାଙ୍କୁ ପୂଜା କରିବା ଆବଶ୍ୟକ। ଯଦି କହିବା ଯେ ଶିବ ତ ପରିପୂର୍ଣ୍ଣ, ନିଃସ୍ପୃହ, ତାଙ୍କର ପୂଜା ପୁଣି କିପରି ସମ୍ଭବ? ଏହାର ଉତ୍ତର ହେଲା, ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ତାଙ୍କରି ପ୍ରସନ୍ନତା ପାଇଁ କରାଯାଇଥିବା ସତ୍କର୍ମ ହିଁ ତାଙ୍କ କୃପାପ୍ରସାଦ ପ୍ରାପ୍ତି କରାଇଥାଏ। ଶିବଲିଙ୍ଗର, ଶିବ ପ୍ରତିମାରେ ତଥା ଶିବଭକ୍ତଙ୍କଠାରେ ଶିବଙ୍କ ଭାବନା କରି ତାଙ୍କର ପ୍ରସନ୍ନତା ପାଇଁ ପୂଜା କରିବା ଆବଶ୍ୟକ। ସେହି ପୂଜା ଶରୀର, ମନ, ବାଣୀ ଓ ଧନରେ ମଧ୍ୟ କରାଯାଇପାରେ। ସେହି ପୂଜାରେ ମହେଶ୍ୱର ଶିବ, ଯେ କି ପ୍ରକୃତିର ପର ଅଟନ୍ତି, ପୂଜକ ଉପରେ ବିଶେଷ କୃପା କରନ୍ତି ଓ ତାଙ୍କର ସେହି କୃପାପ୍ରସାଦ ସତ୍ୟ ହୋଇଥାଏ। ଶିବଙ୍କ କୃପାରୁ କର୍ମାଦି ସମସ୍ତ ବନ୍ଧନ ପୂଜକର ବଶବର୍ତ୍ତୀ ହୋଇଯାଏ। କର୍ମଠାରୁ ଆରମ୍ଭ କରି ପ୍ରକୃତି ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ଜୀବର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ଜୀବ ମୁକ୍ତ ବୋଲାଏ ଏବଂ ସେ ପରମାତ୍ମାର ଏବଂ ସେ ସ୍ୱାମୀ ରାମ ରୂପରେ ବିରାଜମାନ ହୁଏ। ପରମେଶ୍ୱର ଶିବଙ୍କ କୃପାରୁ ଯେବେ କର୍ମଜନିତ ଶରୀର ନିଜର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ଶିବଙ୍କ ଲୋକରେ ନିବାସରେ ସୌଭାଗ୍ୟ ପ୍ରାପ୍ତ ହୁଏ। ଏହାକୁ କହନ୍ତି ସାଲୋକ୍ୟ ମୁକ୍ତି। ଯେବେ ତନ୍ମାତ୍ରମାନେ ବଶବର୍ତ୍ତୀ ହୋଇଯାନ୍ତି, ସେତେବେଳେ ଜୀବ
ଶିବ ପାର୍ବତୀଙ୍କ ସାମୀପ୍ୟ ପ୍ରାପ୍ତ ହୁଏ। ଏହାକୁ ସାମୀପ୍ୟ ମୁକ୍ତି କୁହନ୍ତି। ତାହାର ଆୟୁଧ, କ୍ରିୟା ଇତ୍ୟାଦି ସବୁକିଛି ଭଗବାନ ଶିବଙ୍କ ପରି ହୋଇଯାଏ। ଭଗବାନଙ୍କ ମହାପ୍ରସାଦ ପ୍ରାପ୍ତି ହେବା ପରେ ବୁଦ୍ଧି ମଧ୍ୟ ବଶକୁ ଆସିଯାଏ। ବୁଦ୍ଧି ପ୍ରକୃତିର କାର୍ଯ୍ୟ। ସେ ବଶକୁ ଆସିଗଲେ ଶାସ୍ତ୍ର ମୁକ୍ତି ହୁଏ। ପୁଣ୍ୟ ଭଗବାନଙ୍କର ମହାନ ଅନୁଗ୍ରହ ପ୍ରାପ୍ତ ହେଲେ ପ୍ରକୃତି ବଶରେ ରହିବ। ସେତେବେଳେ ଭଗବାନ ଶିବଙ୍କର ମାନସିକ ଐଶ୍ୱର୍ଯ୍ୟ ଅନାୟାସରେ ପ୍ରାପ୍ତ ହୋଇଯିବ। ସର୍ବଜ୍ଞତା ଓ ତୃପ୍ତି ଆଦି ଶିବଙ୍କର ଐଶ୍ୱର୍ଯ୍ୟମାନେ ଲାଭ କରି ମୁକ୍ତ ପୁରୁଷ ନିଜ ଆତ୍ମାରେ ହିଁ ବିରାଜମାନ ହୋଇଯିବେ। ବେଦ ଓ ଶାସ୍ତ୍ରରେ ବିଶ୍ୱାସ ରଖିଥିବା ବିଦ୍ୱାନମାନେ ଏହାକୁ ସାଯୁକ୍ତ ମୁକ୍ତି କହନ୍ତି। ଏହି ପ୍ରକାର ଲିଙ୍ଗ ଆଦିକୁ ଶିବ ପୂଜା କଲେ କ୍ରମଶଃ ମୁକ୍ତି ସ୍ୱତଃ ପ୍ରାପ୍ତ ହୋଇଯାଏ। ଏଣୁ ଶିବଙ୍କ କୃପା କରିବା ପାଇଁ ତତ୍ସମ୍ବନ୍ଧୀୟ କ୍ରିୟା ଇତ୍ୟାଦି ଦ୍ୱାରା ତାଙ୍କୁ ପୂଜା କରିବା ଉଚିତ। ଶିବ କ୍ରିୟା, ଶିବ ତପ, ଶିବ ମନ୍ତ୍ର ଜପ, ଶିବ ଜ୍ଞାନ, ଶିବ ଧ୍ୟାନ ନିମନ୍ତେ ସଦା ଉତ୍ତରୋତ୍ତର ଅଭ୍ୟାସ ବୃଦ୍ଧି କରିବା ଉଚିତ। ପ୍ରତିଦିନ ନିଦରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସମୟ ଭଗବାନ ଶିବଙ୍କ ଚିନ୍ତନରେ ହିଁ ବିତାଇବା ଉଚିତ। ସଦ୍ୟ ଜାତୀୟ ମନ୍ତ୍ର ଓ ନାନା ପ୍ରକାର ପୁଷ୍ପରେ ଯେ ଶିବଙ୍କୁ ପୂଜା କରେ ସେ ଶିବଙ୍କୁ ପ୍ରାପ୍ତ ହେବ। ଋଷି କହିଲେ, ହେ ଉତ୍ତମ ବ୍ରତ ପାଳନକାରୀ ସୂତ, ଲିଙ୍ଗ ଆଦିରେ ଶିବଙ୍କୁ ପୂଜା କରିବାକୁ କ'ଣ ସବୁ ବିଧାନ ଅଛି ତାହା ଆମକୁ କୁହନ୍ତୁ। ସୂତ କହିଲେ, ଦ୍ୱିଜଗଣ, ମୁଁ ଲିଙ୍ଗମାନଙ୍କର କ୍ରମ ଯଥାବର୍ଣ୍ଣ ବର୍ଣ୍ଣନା କରୁଛି, ମନ ଦେଇ ଶୁଣ। ପ୍ରଣବ ହିଁ ସମସ୍ତ ଅଭୀଷ୍ଟ ଫଳ ପ୍ରଦାନକାରୀ ପ୍ରଥମ ଲିଙ୍ଗ। ତାହାକୁ ସୂକ୍ଷ୍ମ ପ୍ରଣବ ରୂପ ବୋଲି ବୁଝ। ସୂକ୍ଷ୍ମଲିଙ୍ଗ ନିଷ୍କଳ ଓ ସ୍ଥୂଳଲିଙ୍ଗ ସକଳ ହୋଇଥାଏ। ପଞ୍ଚାକ୍ଷର ମନ୍ତ୍ରକୁ ହିଁ ସ୍ଥୂଳଲିଙ୍ଗ କହନ୍ତି। ଉଭୟ ପ୍ରକାର ଲିଙ୍ଗର ପୂଜନ ତପ ରୂପେ ଗଣ୍ୟ। ଉଭୟ ପ୍ରକାର ଲିଙ୍ଗ ସାକ୍ଷାତ ମୋକ୍ଷ ପ୍ରଦାନ କରିଥାଏ। ପୁରୁଷ ଲିଙ୍ଗ ଓ ପ୍ରକୃତି ଲିଙ୍ଗ ରୂପରେ ଅନେକ ପ୍ରକାର ଲିଙ୍ଗ ଅଛି। ସେ ବିଷୟରେ ଭଗବାନ ଶିବ ହିଁ ବିସ୍ତାର ପୂର୍ବକ କହିପାରନ୍ତି। ଅନ୍ୟ କେହି ତାହା ଜାଣେ ନାହିଁ। ପୃଥିବୀର ବିକାରଭୂତ ଯେତେ ସବୁ ଲିଙ୍ଗ ବିଷୟରେ ମୋର ଜ୍ଞାନ ଅଛି ତାହା ମୁଁ ତୁମକୁ କହୁଛି। ସେଥିମଧ୍ୟରୁ ସ୍ୱୟମ୍ଭୁ ଲିଙ୍ଗ ସର୍ବପ୍ରଥମ, ଦ୍ୱିତୀୟ ହେଲା ବିନ୍ଦୁଲିଙ୍ଗ, ତୃତୀୟ ହେଲା ପ୍ରତିଷ୍ଠା ଲିଙ୍ଗ, ଚତୁର୍ଥ ହେଲା ଚରଲିଙ୍ଗ ଓ ପଞ୍ଚମ ହେଲା ଗୁରୁଲିଙ୍ଗ। ଦେବର୍ଷିମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେମାନଙ୍କ ନିକଟରେ ପ୍ରକଟ ହେବା ନିମନ୍ତେ ପୃଥିବୀ ଅନ୍ତର୍ଗତ ବୀଜ ରୂପେ ବ୍ୟାପ୍ତ ହୋଇଥିବା ଭଗବାନ ଶିବ ବୃକ୍ଷାକାର ପରି ଭୂମିକୁ ଭେଦ କରି ନାଦଲିଙ୍ଗ ରୂପରେ ବ୍ୟକ୍ତ ହୋଇଯାଆନ୍ତି। ସ୍ୱତଃ ବ୍ୟକ୍ତ ହୋଇଥିବା ଶିବ ହିଁ ସ୍ୱୟଂ ଆପେ ଆପେ ପ୍ରକଟ ହୋଇଥିବା କାରଣରୁ ସ୍ୱୟମ୍ଭୂଲିଙ୍ଗ ନାମ ପାଇଥାନ୍ତି। ଜ୍ଞାନୀଜନ ତାଙ୍କୁ ସ୍ୱୟମ୍ଭୂଲିଙ୍ଗ ନାମରେ ଜାଣନ୍ତି। ସ୍ୱୟମ୍ଭୂଲିଙ୍ଗଙ୍କ ପୂଜା ଦ୍ୱାରା ଉପାସକଙ୍କ ଜ୍ଞାନ ଆପେ ଆପେ ବୃଦ୍ଧି ପାଇଥାଏ। ସୁନା, ରୂପା ଆଦି ଧାତୁ ପତ୍ରରେ, ଭୂମି ଉପରେ ଅଥବା ବେଦୀ ଉପରେ ସ୍ୱହସ୍ତ ଲିଖିତ ଶୁଦ୍ଧ ପ୍ରଣବ ମନ୍ତ୍ରରୂପୀ ଲିଙ୍ଗରେ ତଥା ଯନ୍ତ୍ରଲିଙ୍ଗ ଆଲେଖ କରି ସେମାନେ ଭଗବାନ ଶିବଙ୍କୁ ପ୍ରତିଷ୍ଠା ଓ ଆବାହନ କରିବା ଉଚିତ। ଏହିପରି ବିନ୍ଦୁ ନାଦମୟ ଲିଙ୍ଗ ସ୍ଥାବର ଓ ଜଙ୍ଗମ ଭେଦରେ ଦୁଇ ପ୍ରକାର ହୋଇଥାଏ। ଏଥିରେ ଶିବଙ୍କ ଦର୍ଶନ ଭାବନାମୟ ବୋଲି ନିଃସନ୍ଦେହରେ କୁହାଯାଇପାରେ। ଯାହାର ବିଶ୍ୱାସ ଥାଏ ଯେ ଶିବ ଆମକୁ ସ୍ଥାନରେ ପ୍ରକଟ ହେବେ, ତା ପାଇଁ ସେଇଠୁ ପ୍ରକଟ ହୋଇ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ସ୍ୱହସ୍ତ ଲିଖିତ ଯନ୍ତ୍ରରେ ଅଥବା ଅକୃତ୍ରିମ ସ୍ଥାବର ଆଦିରେ ଭଗବାନ ଶିବଙ୍କୁ ଆବାହନ କରି ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା କରିବା ଉଚିତ। ଏହିଭଳି କଲେ ସାଧକ ନିଜ ଐଶ୍ୱର୍ଯ୍ୟ ଲାଭ କରିଥାଏ ଏବଂ ଏହି ସାଧନାର ଅଭ୍ୟାସରେ ତାହାକୁ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଦେବତା ଓ ଋଷିମାନେ ଆତ୍ମସିଦ୍ଧି ନିମନ୍ତେ ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଶୁଦ୍ଧ ମଣ୍ଡଳରେ ଶୁଦ୍ଧ ଭାବନା ଦ୍ୱାରା ଯେଉଁ ଉତ୍ତମ ଶିବଲିଙ୍ଗ ସ୍ୱହସ୍ତରେ ସ୍ଥାପନ କରିଛନ୍ତି ତାହାକୁ ପୌରୁଷ ଲିଙ୍ଗ କହନ୍ତି ଏବଂ ତାହା ହିଁ ପ୍ରତିଷ୍ଠିତ ଲିଙ୍ଗ ନାମରେ ଅଭିହିତ। ସେହି ଲିଙ୍ଗକୁ ପୂଜା କଲେ ସଦା ପୌରୁଷ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶ୍ରେଷ୍ଠ ବ୍ରାହ୍ମଣ ଓ ମହାଧନୀ ରାଜା କୌଣସି କାରିଗର ଦ୍ୱାରା ଶିବଲିଙ୍ଗ
ନିର୍ମାଣ କରାଇ ମନ୍ତ୍ରପୂର୍ବକ ସ୍ଥାପନ କଲେ ସେହି ସ୍ଥାପିତ ଲିଙ୍ଗ ପ୍ରତିଷ୍ଠିତ ଲିଙ୍ଗ ନାମରେ ଅଭିହିତ ହୁଏ। କିନ୍ତୁ ତାହା ପ୍ରାକୃତି ଲିଙ୍ଗ ଅଟେ। ସେଥିପାଇଁ ତାହା ପ୍ରାକୃତ ଭୋଗ ଏବଂ ଐଶ୍ୱର୍ଯ୍ୟ ହିଁ ପ୍ରଦାନ କରିଥାଏ। ଯେ ଶକ୍ତିଶାଳୀ ଓ ନିତ୍ୟ ତାହାକୁ ହିଁ ପୌରୁଷ କହନ୍ତି ଏବଂ ଦୁର୍ବଳ ଅନୀତିକୁ ପ୍ରାକୃତ କହନ୍ତି। ଲିଙ୍ଗ, ନାଭି, ଜିହ୍ୱା, ନାସାଗ୍ର ଓ ଶିଖା କ୍ରମରେ କଟି ହୃଦୟ, ମସ୍ତକ ତିନୋଟି ସ୍ଥାନରେ ଯେଉଁ ଲିଙ୍ଗ ଭାବନା କରାଯାଏ ସେହି ଆଧ୍ୟାତ୍ମିକ ଲିଙ୍ଗକୁ ହିଁ ଚରଲିଙ୍ଗ କହନ୍ତି। ପର୍ବତକୁ ପୌରୁଷ ଲିଙ୍ଗ କୁହାଯାଏ ଏବଂ ଭୂତଳକୁ ବିଦ୍ୱାନମାନେ ପ୍ରାକୃତ ଲିଙ୍ଗ ବୋଲି ଧରିଥାନ୍ତି। ବୃକ୍ଷାଦିକୁ ପୌରୁଷ ଲିଙ୍ଗ ଏବଂ ଗୁଳ୍ମାଦିକୁ ପ୍ରାକୃତି ଲିଙ୍ଗ ବୋଲି ଜାଣିବା ଉଚିତ। ଷାଠି ଧାନକୁ ପ୍ରାକୃତି ଲିଙ୍ଗ ଏବଂ ଶାଳି ଧାନ ଓ ଗହମକୁ ପୌରୁଷ ଲିଙ୍ଗ ବୋଲି ବୁଝିବାକୁ ହେବ। ଅଣିମାଦି ଅଷ୍ଟସିଦ୍ଧ ପ୍ରଦାନକାରୀ ଐଶ୍ୱର୍ଯ୍ୟକୁ ପୌରୁଷ ଐଶ୍ୱର୍ଯ୍ୟ ବୁଝିବା ଉଚିତ। ସୁନ୍ଦରୀ ସ୍ତ୍ରୀ ତଥା ଧନାଦି ବିଷୟକୁ ଆସକ୍ତି ଲୋକ ପ୍ରାକୃତି ଐଶ୍ୱର୍ଯ୍ୟ କହିଥାନ୍ତି। ଚରଲିଙ୍ଗରେ ସର୍ବପ୍ରଥମେ ରସଲିଙ୍ଗର ବର୍ଣ୍ଣନା କରାଯାଏ। ରସଲିଙ୍ଗ ବ୍ରାହ୍ମଣଙ୍କୁ ସେମାନଙ୍କ ସମସ୍ତ ଅଭୀଷ୍ଟ ପ୍ରଦାନ କରିଥାଏ। ଶୁଭକାରକ ବାଣଲିଙ୍ଗ କ୍ଷତ୍ରିୟକୁ ମହାନ ରାଜ୍ୟ ପ୍ରଦାନ କରିଥାଏ। ସୁବର୍ଣ୍ଣଲିଙ୍ଗ ବୈଶ୍ୟଙ୍କୁ ମହାଧନପତି ପଦ ପ୍ରଦାନ କରିଥାଏ। ସୁନ୍ଦର ଶିବଲିଙ୍ଗ ଶୂଦ୍ରଙ୍କୁ ମହାଶୁଦ୍ଧି ପ୍ରଦାନ କରିଥାଏ। ସ୍ଫଟିକମୟ ଲିଙ୍ଗ ତଥା ବାଣଲିଙ୍ଗ ସମସ୍ତଙ୍କୁ ସେମାନଙ୍କର ସମସ୍ତ କାମନା ଅନୁରୂପ ଫଳ ପ୍ରଦାନ କରିଥାଏ। ନିଜର ନ ଥିଲେ ବି ଅନ୍ୟର ସ୍ଫଟିକ ବା ବାଣଲିଙ୍ଗ ମଧ୍ୟ ପୂଜା ପାଇଁ ନିଷିଦ୍ଧ ନୁହେଁ। ନାରୀଙ୍କ ପାଇଁ ବିଶେଷତଃ ସଧବାମାନଙ୍କ ପାଇଁ ପାର୍ଥିବ ଲିଙ୍ଗର ବିଧାନ ରହିଛି। ମାତ୍ର ବିରକ୍ତ ଓ ବିଧବାଙ୍କ ପାଇଁ ରସଲିଙ୍ଗ ପୂଜା ହିଁ ସର୍ବଶ୍ରେଷ୍ଠ କୁହାଯାଇଛି। ହେ ଉତ୍ତମ ବ୍ରତ ପାଳନକାରୀ ମହର୍ଷିଗଣ, ବାଲ୍ୟାବସ୍ଥାରେ, ଯୌବନରେ ଓ ବୃଦ୍ଧାବସ୍ଥାରେ ମଧ୍ୟ ଶୁଦ୍ଧ ସ୍ଫଟିକମୟ ଶିବଲିଙ୍ଗ ପୂଜନ ନାରୀଙ୍କ ସମସ୍ତ ଭୋଗ ପ୍ରଦାନ କରିଥାଏ। ଗୃହସ୍ଥ୍ୟ ନାରୀଙ୍କ ପାଇଁ ପୀଠ ପୂଜା ଭୂତଳରେ ସମସ୍ତ ଅଭୀଷ୍ଟ ପ୍ରଦାନକାରୀ। ପ୍ରବୃତ୍ତି ମାର୍ଗରେ ଚାଲୁଥିବା ବ୍ୟକ୍ତି ସୁପାତ୍ର ଗୁରୁଙ୍କ ସହଯୋଗରେ ହିଁ ସମସ୍ତ ପୂଜାକର୍ମ ସମ୍ପନ୍ନ କରିବା ଉଚିତ। ଇଷ୍ଟ ଦେବଙ୍କ ଅଭିଷେକ କରିବା ପରେ ଶାରଦ ଚାଉଳକୁ ପ୍ରସ୍ତୁତ କ୍ଷୀରି ଇତ୍ୟାଦି ପକ୍ୱାନ୍ନ ନୈବେଦ୍ୟ ରୂପେ ଅର୍ପଣ କରିବେ। ପୂଜା ଶେଷରେ ଶିବଲିଙ୍ଗକୁ ଫରୁଆରେ ସ୍ଥାପିତ କରି ଘରେ ଅଲଗା ରଖିଦେବେ। ଯେଉଁମାନେ ନିବୃତ୍ତି ମାର୍ଗ ସେମାନଙ୍କ ପାଇଁ ହାତ ଉପରେ ହିଁ ଶିବଲିଙ୍ଗ ପୂଜାର ବିଧାନ ରହିଛି। ସେମାନେ ଭିକ୍ଷାଦିରେ ପ୍ରାପ୍ତ ଭୋଜନକୁ ନୈବେଦ୍ୟ ରୂପେ ନିବେଦିତ କରିବା ଉଚିତ। ନିବୃତ୍ତ ପୁରୁଷଙ୍କ ପାଇଁ ସୂକ୍ଷ୍ମଲିଙ୍ଗ ହିଁ ଶ୍ରେଷ୍ଠ। ସେମାନେ ବିଭୂତି ଦ୍ୱାରା ପୂଜା କରିବେ ଏବଂ ବିଭୂତି ହିଁ ନୈବେଦ୍ୟ ରୂପେ ମଧ୍ୟ ନିବେଦନ କରିବେ। ପୂଜା କରିସାରି ସେହି ଲିଙ୍ଗକୁ ସଦା ମସ୍ତକରେ ଧାରଣ କରିବେ। ବିଭୂତି ତିନି ପ୍ରକାରର ଯଥା ଲୋକାଗ୍ନି ଜନିତ, ବେଦାଗ୍ନି ଜନିତ ଓ ଶିବାଗ୍ନି ଜନିତ। ଲୋକାଗ୍ନି ଜନିତ ବା ଲୌକିକ ଭସ୍ମକୁ ଦ୍ରବ୍ୟଶୁଦ୍ଧି ପାଇଁ ଆଣି ରଖିବେ। ମାଟି, କାଠ ବା ଲୁହାର ପାତ୍ର ଏବଂ ଧାନ୍ୟ, ତିଳକ ଦ୍ରବ୍ୟ, ବସ୍ତ୍ରାଦି ଓ ପ୍ରଯୋଷିତ ଦ୍ରବ୍ୟମାନ ଭସ୍ମ ଦ୍ୱାରା ଶୁଦ୍ଧ ହୋଇଥାଏ। କୁକୁର ପ୍ରଭୃତିଙ୍କ ଦ୍ୱାରା ଦୂଷିତ ହୋଇଥିବା ପାତ୍ର ମଧ୍ୟ ଭସ୍ମ ଦ୍ୱାରା ଶୁଦ୍ଧ ହୁଏ। ବସ୍ତୁ ବିଶେଷରେ ଶୁଦ୍ଧ ପାଇଁ ଯଥାଯୋଗ୍ୟ ସଜଳ ଅଥବା ନିର୍ଜଳ ଭସ୍ମ ଉପଯୋଗ କରିବା ଉଚିତ। ବେଦାଗ୍ନି ଜନିତ ଭସ୍ମକୁ ସେହିପରି ବୈଦିକ କର୍ମରେ ଶେଷରେ ଧାରଣ କରିବା ଉଚିତ। ମନ୍ତ୍ର ଓ କ୍ରିୟାଜନିତ ହୋମ କର୍ମ ଅଗ୍ନିରେ ଭସ୍ମ ରୂପେ ଧାରଣ କରେ। ସେହି ଭସ୍ମକୁ ଧାରଣ କଲେ ପ୍ରବୋକ୍ତ କର୍ମ ଆତ୍ମାର ଆରୋପିତ ହୋଇଯାଏ। ଅଘୋର ମୂର୍ତ୍ତଧାରୀ ଶିବଙ୍କ ମନ୍ତ୍ରକୁ ପଢ଼ି ବେଲକାଠକୁ ଜଳାଇବେ। ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଅଗ୍ନିକୁ ଶିବାଗ୍ନି କୁହାଯାଏ। ଶିବାଗ୍ନିରେ ପୋଡ଼ା ହୋଇଥିବା କାଠ ଭସ୍ମରେ ଶିବାଗ୍ନି ଜନିତ ଭସ୍ମ ଅଟେ। କପିଳା ଗାଈର ଗୋବର ବା ପ୍ରତ୍ୟେକ ଗାଈର ଗୋବରକୁ ତଥା ଶମୀ, ଅଶ୍ୱତ୍ଥ, ପଳାଶ, ବର, ସୁନାରୀ ଓ ବେଲକାଠକୁ ଶିବାଗ୍ନିରେ ପୋଡ଼ିଲେ ଯେଉଁ ଶୁଦ୍ଧ ଭସ୍ମ ହୁଏ ତାହା ଶିବାଗ୍ନି ଜନିତ ଅଟେ। ଅଥବା କୁଶାଗ୍ନିରେ ଶିବମନ୍ତ୍ର ଉଚ୍ଚାରଣ ପୂର୍ବକ କାଠକୁ ଜଳାଇବେ ଏବଂ ସେହି ଭସ୍ମକୁ
କନା ଦ୍ୱାରା ଭଲ ଭାବରେ ଚଲାଇ ନୂଆ ମାଠିଆରେ ପୂରାଇ ରଖିବେ। ତାହାକୁ ଆବଶ୍ୟକ ସମୟରେ ନିଜର କାନ୍ତ ଓ ଶୋଭା ବୃଦ୍ଧି ପାଇଁ ଧାରଣ କରିବେ। ଏପରି କରୁଥିବା ବ୍ୟକ୍ତି ସମ୍ମାନିତ ଓ ପୂଜିତ ହୁଏ। ପୂର୍ବ କାଳରେ ଭଗବାନ ଶିବ ଭସ୍ମ ଶବ୍ଦର ଏହି ଅର୍ଥ ପ୍ରକାଶ କରିଥିଲେ। ରାଜା ଯେପରି ନିଜ ରାଜ୍ୟରେ ସାରଭୂତ ଗ୍ରହଣ କରିଥାଏ, ମନୁଷ୍ୟ ଯେପରି ଶସ୍ୟାଦିକୁ ଜଳାଇ ତାହାର ସାର ଗ୍ରହଣ କରିଥାଏ ଏବଂ ଜଠରାନଳ ଯେପରି ନାନା ପ୍ରକାର ଭକ୍ଷ୍ୟ ଭୋଜ୍ୟ ଆଦି ପଦାର୍ଥକୁ ଅଧିକ ମାତ୍ରାରେ ଗ୍ରହଣ କରି ଜଳାଇଥାଏ ଏବଂ ଜଳାଇବା ପରେ ତାହାର ସାରତର ବସ୍ତୁ ଗ୍ରହଣ କରି ତଦ୍ୱାରା ଶରୀରକୁ ପୋଷଣ ଦେଇଥାଏ, ଠିକ୍ ସେହିପରି ପ୍ରପଞ୍ଚକର୍ତ୍ତା ପରମେଶ୍ୱର ଶିବ ମଧ୍ୟ ନିଜ ମଧ୍ୟରେ ଆଧେୟ ରୂପ ବିଦ୍ୟମାନ ପ୍ରପଞ୍ଚକୁ ଜଳାଇ ଭସ୍ମ ରୂପେ ତାହାର ସାରସ୍ୱତକୁ ଗ୍ରହଣ କରିଛନ୍ତି। ପ୍ରପଞ୍ଚ ଦଗ୍ଧ କରି ଶିବ ତାହାର ଭସ୍ମକୁ ନିଜ ଶରୀରରେ ବୋଳିଛନ୍ତି। ପାଉଁଶ ଓ ବିଭୂତି ବୋଳି ହେବା ବାହାନାରେ ସେ ଜଗତର ସାରକୁ ଗ୍ରହଣ କରିଛନ୍ତି। ନିଜ ପାଇଁ ରତ୍ନ ସ୍ୱରୂପ ଭସ୍ମକୁ ସେ ନିଜ ଶରୀରରେ ଏହିପରି ସ୍ଥାପିତ କରିଛନ୍ତି। ଆକାଶର ସାରସ୍ୱତକୁ କେଶ, ବାୟୁର ସାରସ୍ୱତକୁ ମୁଖ, ଅଗ୍ନିର ସାରସ୍ୱତକୁ ହୃଦୟ, ଜଳର ସାରସ୍ୱତକୁ କଟିଭାଗ ଓ ପୃଥିବୀର ସାରସ୍ୱତକୁ ଆଣ୍ଠୁରେ ଧାରଣ କରିଛନ୍ତି। ଏହିପରି ତାଙ୍କର ସମସ୍ତ ଅଙ୍ଗ ବିଭିନ୍ନ ବସ୍ତୁର ସାର ରୂପେ ଅଟେ। ମହେଶ୍ୱର ତାଙ୍କ ଲଲାଟରେ ତିଳକ ରୂପେ ଯେଉଁ ତ୍ରିପୁଣ୍ଡ ଧାରଣ କରିଛନ୍ତି, ତାହା ବ୍ରହ୍ମା, ବିଷ୍ଣୁ ଓ ରୁଦ୍ରଙ୍କ ସାରସ୍ୱତ। ସେ ଏହିପରି ବସ୍ତୁକୁ ଜଗତରେ ଅଭ୍ୟୁଦୟରେ ହେତୁ ବୋଲି ମାନନ୍ତି। ପ୍ରଭୁ ଶିବ ହିଁ ପ୍ରପଞ୍ଚର ସାର ସର୍ବସ୍ୱ ନିଜର ବଶରେ ରଖିଛନ୍ତି। ତେଣୁ ତାଙ୍କୁ ନିଜର ବଶ କରିବାକୁ ଆଉ କେହି ସମର୍ଥ ନୁହଁ। ଯେପରି ସମସ୍ତ ଜୀବଙ୍କର ହିଂସକ ଜୀବ ହିଁ ସିଂହ ବୋଲାଇଥାଏ ଏବଂ ସେହି ସିଂହରୁ ହିଂସା କରିବା ଆଉ କୌଣସି ଜନ୍ତୁ ସମର୍ଥ ନୁହେଁ, ଠିକ୍ ସେହିପରି ଶିବ ଅଟନ୍ତି। ସ କାରର ଅର୍ଥ ନିତ୍ୟସୁଖ ଓ ଆନନ୍ଦ, ଇ କାରର ଅର୍ଥ ପୁରୁଷ, ବ କାରର ଅର୍ଥ ଅମୃତ ସ୍ୱରୂପ ଶକ୍ତି। ଏହି ସବୁର ସମ୍ମିଳିତ ରୂପ ହିଁ ଶିବ। ତେଣୁ ଏହି ରୂପରେ ଭଗବାନ ଶିବଙ୍କୁ ଆପଣା ଆତ୍ମାମାନେ ତାଙ୍କୁ ପୂଜା କରିବା ଉଚିତ। ତେଣୁ ପ୍ରଥମେ ନିଜ ଅଙ୍ଗରେ ଭସ୍ମ ବୋଳିବେ, ତାପରେ ଲଲାଟରେ ଉତ୍ତମ ତ୍ରିପୁଣ୍ଡ ଧାରଣ କରିବେ। ପୂଜା କପାଳରେ ସଜଳ ଭସ୍ମ ଓ ଦ୍ରବ୍ୟ ଶୁଦ୍ଧି ନିମନ୍ତେ ନିର୍ଜଳ ଭସ୍ମର ପ୍ରୟୋଗ ହୋଇଥାଏ। ଗୁଣାତୀତ ପରମ ଶିବ ରାଜସ ଆଦି ସବିକାର ଗୁଣର ଅବରୋଧ କରନ୍ତି, ତାହାକୁ ଦୂରୀ କରନ୍ତି। ସେଥିପାଇଁ ସେ ସମସ୍ତଙ୍କର ଗୁରୁ ରୂପରେ ଅଭିଷିତ ଅଟନ୍ତି। ଗୁରୁ ବିଶ୍ୱାସୀ ଶିଷ୍ୟଙ୍କ ତିନି ଗୁଣକୁ ପ୍ରଥମେ ଦୂର କରିବା ପରେ ତାଙ୍କୁ ଶିବ ତତ୍ତ୍ୱରେ ବୋଧ କରାନ୍ତି। ତେଣୁ ସେ ଗୁରୁ ବୋଲାନ୍ତି। ଗୁରୁଙ୍କ ପୂଜା ପରମାତ୍ମା ଶିବଙ୍କର ହିଁ ପୂଜା ଅଟେ। ଗୁରୁଙ୍କର ଉପଯୋଗରୁ ବଳିଥିବା ସମସ୍ତ ପଦାର୍ଥ ଆତ୍ମା ଶୁଦ୍ଧି କରିଥାଏ। ଗୁରୁଙ୍କ ଆଜ୍ଞା ବିନା ଉପଯୋଗରେ କରାଯାଉଥିବା ଦ୍ରବ୍ୟ ଚୋରି କରି ଆଣି ଉପଯୋଗ କରୁଥିବା ବସ୍ତୁ ସଦୃଶ। ଯଦି ଗୁରୁଙ୍କ ଠାରୁ ଆହୁରି ବିଶେଷ ଜ୍ଞାନବାନ ବ୍ୟକ୍ତି ମିଳିଯାଆନ୍ତି, ତେବେ ତାଙ୍କୁ ମଧ୍ୟ ଯତ୍ନପୂର୍ବକ ଗୁରୁ କରିନେବା ଉଚିତ। ଅଜ୍ଞାନୀ ରୂପୀ ବନ୍ଧନରୁ ମୁକ୍ତି ହେବା ହିଁ ଜୀବ ନିମନ୍ତେ ସାଧ୍ୟ ପୁରୁଷାର୍ଥ। ତେଣୁ ଯେ ବିଶେଷ ଜ୍ଞାନବାନ, ସେ ହିଁ ଜୀବକୁ ସେହି ବନ୍ଧନରୁ ମୁକ୍ତ କରିପାରେ। ଜନ୍ମ ମରଣ ରୂପୀ ଦ୍ୱନ୍ଦ୍ୱକୁ ଭଗବାନ ଶିବଙ୍କ ମାୟା ହିଁ ଅର୍ପଣ କରିଛନ୍ତି। ଯେ ଏହି ଦୁଇଟି ଶିବଙ୍କ ମାୟା ନିକଟରେ ହିଁ ପ୍ରତ୍ୟର୍ପିତ କରିଦିଏ, ସେ ଶରୀରର ବନ୍ଧନରେ ପଡ଼େ ନାହିଁ। ଶରୀରରେ ଥିବା ପର୍ଯ୍ୟନ୍ତ ସେ କ୍ରିୟାର ଅଧୀନ ରହେ। ସେ ହିଁ ବଦ୍ଧ ଜୀବ ବୋଲାଏ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରକୁ ବଶ କରିନେବା ପରେ ଜୀବର ମୋକ୍ଷ ହୋଇଥାଏ। ଏହା ଜ୍ଞାନୀ ପୁରୁଷଙ୍କ କଥନ। ମାୟା ଚକ୍ରର ନିର୍ମାତା ଭଗବାନ ଶିବ ହିଁ ପରମ କାରଣ ଅଟନ୍ତି। ସେ ନିଜ ମାୟା ଦ୍ୱାରା ପ୍ରଦତ୍ତ ଦ୍ୱନ୍ଦ୍ୱକୁ ନିଜେ ହିଁ ପରିଚାଳିତ କରିଦିଅନ୍ତି। ତେଣୁ ଶିବଙ୍କ ଦ୍ୱାରା କଳ୍ପିତ ଦ୍ୱନ୍ଦ୍ୱ ତାଙ୍କ ହିଁ ସମର୍ଥିତ କରିଦେବା ଉଚିତ। ଯେ ଶିବଙ୍କ ପୂଜାରେ ତତ୍ପର ଥାଆନ୍ତି, ସେମାନେ ମୌନ ରହିବେ, ସତ୍ୟ ଇତ୍ୟାଦି ଗୁଣରେ ସଂଯୁକ୍ତ ରହିବେ ଏବଂ କ୍ରିୟା, ଜପ, ତପ, ଜ୍ଞାନ ଓ ଧ୍ୟାନ ମଧ୍ୟରେ ଗୋଟିଏ ଗୋଟିଏ ଅନୁଷ୍ଠାନ କରୁଥିବେ। ଐଶ୍ୱର୍ଯ୍ୟ, ଦିବ୍ୟ ଶରୀର ପ୍ରାପ୍ତି, ଜ୍ଞାନର ଉଦୟ, ଅଜ୍ଞାନ ନିବାରଣ ଓ ଭଗବାନ ଶିବଙ୍କ ସାମୀପ୍ୟ ଲାଭ, ଏହିସବୁ କ୍ରମଶଃ କ୍ରିୟା ଇତ୍ୟାଦିର ଫଳ।
ନିଷ୍କାମ କର୍ମ କରିବା ଦ୍ୱାରା ଅଜ୍ଞାନର ନିବାରଣ ହେଲେ ଶିବଭକ୍ତ ତାହାର ଯଥୋକ୍ତ ଫଳ ପାଇଥାଏ। ଶିବଭକ୍ତ ଦେଶ, କାଳ, ଶରୀର ଓ ଧନ ଅନୁସାରେ ଯଥାଯୋଗ୍ୟ କ୍ରିୟା ଆଦିର ଅନୁଷ୍ଠାନ କରିବେ। ନ୍ୟାୟବାର୍ଜିତ ଉତ୍ତମ ଧନର ନିର୍ବାହ କରି ବିଦ୍ୱାନ ପୁରୁଷ ଶିବଙ୍କ ସ୍ଥାପନା ନିବାସ କରିବେ। ଜୀବ ହିଂସାରହିତ ଓ ଅତ୍ୟନ୍ତ କ୍ଲେଶଶୂନ୍ୟ ଜୀବନ ବିତାଇ ପଞ୍ଚାକ୍ଷର ମନ୍ତ୍ର ଜପରେ ଅଭିମନ୍ତ୍ରିତ ଅନ୍ନ ଓ ଜଳକୁ ସୁଖ ସ୍ୱରୂପ ଧରାଯାଇଛି। ଅଥବା କୁହାଯାଇଛି ଯେ ଦରିଦ୍ର ବ୍ୟକ୍ତି ପାଇଁ ଭିକ୍ଷାର ପ୍ରାପ୍ତ ଅନ୍ନ ଜ୍ଞାନ ପ୍ରଦାୟକ ହୋଇଥାଏ। ଶିବଭକ୍ତଙ୍କ ଭିକ୍ଷାନ୍ନ ପ୍ରାପ୍ତି ହେଲେ ତାହା ଶିବଭକ୍ତ ବୃଦ୍ଧି କରିଥାଏ। ଶିବଯୋଗୀମାନେ ଭିକ୍ଷାନ୍ନକୁ ଶମ୍ଭୁସତ୍ର କହନ୍ତି। ଯେକୌଣସି ଉପାୟରେ ଆମେ ଯେଉଁଠି ବି ଶୁଦ୍ଧ ଅନ୍ନ ମିଳିଲେ ତାହା ଭକ୍ଷଣ କରି ସଦା ମୌନ ଭାବରେ ରହିବା ଏବଂ ନିଜ ସାଧନାକୁ ରହସ୍ୟ ପ୍ରକଟ କରିବେ ନାହିଁ। ଭକ୍ତଙ୍କ ସମୀପରେ ହିଁ ଶିବଙ୍କ ମାହାତ୍ମ୍ୟକୁ ପ୍ରକାଶିତ କରିବେ। ଶିବ ମନ୍ତ୍ରର ରହସ୍ୟକୁ ଭଗବାନ ଶିବ ହିଁ ଜାଣନ୍ତି, ଅନ୍ୟ କେହି ଜାଣନ୍ତି ନାହିଁ।